ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶର ସୂର୍ଯ୍ୟ ହୋଇନାହିଁ ପଦ୍ମପୁରରେ। ନା ଅଛି ଘର, ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ। ଏବେ ବି ଛଅ ଆଦିବାସୀ ପରିବାର ପାଇଁ ଅପହଞ୍ଚ ହୋଇଛି ସରକାରୀ ଯୋଜନା। ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରି ବିକାଶର ନାରା ଦେଇ ଡିଣ୍ଡିମ ପିଟୁଛନ୍ତି, ହେଲେ ତାହା ବାସ୍ତବରେ ସବୁ ମିଛ ବୋଲି ପ୍ରମାଣିତ ହୋଇଛି ଗୋଲମୁଣ୍ଡା ବ୍ଲକ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଛଅ ଆଦିବାସୀ ପରିବାରର ବିକାଶର ସୂର୍ଯ୍ୟ ଦେଖିପାରିନାହାନ୍ତି। ଏହି ଆଦିବାସୀମାନେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଘର, ନା ଚାଲିବା ପାଇଁ ଅଛି ଭଲ ରାସ୍ତାଟିଏ, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟଟିଏ। ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ଯୋଗୁଁ ଆଜି ଏହି ଆଦିବାସୀମାନେ ବିକାଶର ସୂର୍ଯ୍ୟ ଦେଖିପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛଳା ପଞ୍ଚାୟତର ଆଇଲି ଗ୍ରାମର ଏକ ସାହି ବା ପଡ଼େନା ହେଉଛି ପଦ୍ମପୁର। ଏହି ପଡ଼ାରେ ଆଜିକୁ ଦୀର୍ଘ 62 ବର୍ଷ ହେଲାଣି ଛଅଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ବର୍ତ୍ତମାନ ଏହି ଛୋଟ ପଡ଼ାରେ ଛୋଟ ବଡ଼ ମିଶି 20ରୁ ଅଧିକ ଲୋକ ରହୁଛନ୍ତି। ସରକାରୀ ଯୋଜନା ଏହି ଆଦିବାସୀମାନଙ୍କ ପାଇଁ ଅପହଞ୍ଚ ପାଲଟୁଛି। ସରକାର ବାହା ବତାସକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ନାରା ଦେଉଥିବା ବେଳେ ବାସ୍ତବରେ ଏହା ଫେଲ୍ ମାରିଛି। ଘରେ ନଥିବା ବେଳେ ଚାଳ ଘର ଉପରେ ଜରିପାଲ ଦେଇ ବସବାସ କରୁଛନ୍ତି ଲୋକମାନେ। ଏହି ପଦ୍ମପୁର ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ରାସ୍ତା ନଥିବା ବେଳେ ଲୋକେ ଜମିକୁ ଯିବା ପାଇଁ ହିଡ଼ ରାସ୍ତା ନିର୍ମାଣ କରିଥିବା ରାସ୍ତାରେ ଏହି ଆଦିବାସୀମାନେ ଯିବା ଆସିବା କରିଥାନ୍ତି। ସେହିଭଳି ସ୍ୱଚ୍ଛ ପାନୀୟ ଜଳ ଆଦିବାସୀମାନଙ୍କ ପାଇଁ ଅଭିଶାପ ପାଲଟିଛି। ଗୋଟିଏ ବି ନଳକୂପ ନଥିବା ବେଳେ ବର୍ଷ ବର୍ଷ ଧରି କୂଅର ପାଣିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ। ଯଦିଓ ସେହି କୂପର ପାଣି ସରିଯାଏ, ତାହେଲେ 2 କିଲୋମିଟର ଦୂର ଉଛୁଳା ଗ୍ରାମ ମାଲପଡ଼ାର ନୂଳକୂପକୁ ଯାଇ ପାଣି ଆଣି ବ୍ୟବହାର କରନ୍ତି, ଆଉ ଗାଧୋଇବା ପାଇଁ ବହୁ ଦୂରରେ ଥିବା ନଦୀକୁ ଯାଆନ୍ତି। ସେହି ଅସୁବିଧାକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ କରିଆସୁଛନ୍ତି, ହେଲେ କେବେ ମଧ୍ୟ ତାଙ୍କ ଅସୁବିଧା ଦୂର ହୋଇନି। ସ୍ୱଚ୍ଛ ଭାରତ ଯୋଜନା ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇଛି। ଏହି ଯୋଜନାରେ ଗୋଟିଏ ବି ଶୌଚାଳୟ ନିର୍ମାଣ କରାଯାଇନି, ଫଳରେ ଏହି ଲୋକମାନେ ବାହାରେ ଶୌଚ କରିଥାନ୍ତି। ତେବେ ଦୁଃଖର ବିଷୟ ହେଉଛି, ଏହି ସରଳ ଆଦିବାସୀମାନେ ଗୋଲମୁଣ୍ଡା ବ୍ଲକ ମହକୁମା ଦେଖିନାହାନ୍ତି। ନିର୍ବାଚନ ଆସିଲେ ମାଳମାଳ ରାଜନେତା ଓ ନିର୍ବାଚିତ ପ୍ରତିନିଧି ଏହି ସରଳୀ ଆଦିବାସୀମାନଙ୍କ ପାଖକୁ ଯାଇ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥାନ୍ତି। ଭୋଟ ସରିଲା ପରେ ଏମାନଙ୍କ ଦୁଃଖକୁ ଭୁଲି ଯାଆନ୍ତି। ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ଯୋଗୁଁ ଆଜି ଏହି ଆଦିବାସୀମାନେ ବିକାଶର ସୂର୍ଯ୍ୟ ଦେଖିପାରୁନାହାନ୍ତି। କେନ୍ତା କରି ଚଲୁଛନ୍, କେନ୍ତା ରହୁଛନ୍ ଭିତରେ? ଆଜ୍ଞା, ଏଇଟା ତ ବେଶୀ ପୁରୁଷା ଦିନ ଆସିକି ନାଇଁ ନା ରହୁଛୁ ଆଜ୍ଞା। ରାସ୍ତାଘାଟ ନାଇଁ, ପାଣି ପିଇବା ଲାଗି ସୁବିଧା ନାଇଁନ ଆଜ୍ଞା। ଲଗ କୁଆଁର ପାନ ଆଣିକିନା ପିଉଛୁ। ଦେଖ, ଆରୁ ସରପଞ୍ଚ ମେମ୍ବର ମନେ ଥିଲେ ତ ଆଜ୍ଞା ବୁଝିଲ କେନେ, ସେ ନିଜର୍ଟା ନିଜେ ସେ ଇନାକେ ଆସିଲାଟା ବି ନିକିନା ସେଦିନ ତାଙ୍କର ଘରେ ଘରେ ଲଲ କୁଆଁ ମାନେ ପିଉଛନ୍ ଆଜ୍ଞା। ବୋଇଲେ ଏଇଟା ତ ବେଶୀ ପରିବାର ବି ରହୁଛୁ ଆମେ, ଏକଲା ଘର ବୁଝିଲ କେନେ ଡଙ୍ଗର ତଲେ। ଏନେ ଯିବ ଉଛଲା 2 କିଲୋମିଟର, ଏନେ ଯିବ ଜୁରପଡ଼ା 2 କିଲୋମିଟର ଆଜ୍ଞା, ମଝି ନାଇଁ ରହୁଛୁ। ପାଣି କାଞ୍ଜି ସୁବିଧା ତ ଏଇଟା ଅସୁବିଧା ହେଇଯାଉଛି ବୋଇଲେ ଆମକେ ବହୁତ ତକଲିଫ ହେଇଯାଉଛି ଆଜ୍ଞା। ଖରା ତ ପରଦିନ ବୁଝିଲ କେତେ ପରିବାର ଆମର ମିନିମମ୍ ନେଇ ହେଲେ ବି ପରିବାର 20ଟା ଖଣ୍ଡ ଅଛୁ। ବେଶୀ ବର୍ଷ ହେଇଗଲା ଇନେ, ଦାଦି ବୁଡ଼ୁ ପନ ପୁରୁଷା ଦିନୁ ନାସିକରି ଇନେ ଖୁବ୍ ଦିନ ଅଛୁ ଆଜ୍ଞା। ତମେ ମାନେ କେନ୍ତା କରି ଚଲୁଛ ଗୋ? ଆମେ ଖୁବ୍ କଷ୍ଟରେ ଚଲୁଛୁ ଗୋଇ ପାଖେ। ହଁ, କେନ୍ତା କରି ରହୁଛ? କେନ୍ତା କରି ରହୁଛୁ, ଏବେ ପାନ କାଞ୍ ଖୁବ୍ ଅସୁବିଧା। ଚୁଆଁ ଜମି ନେ ଚୁଆଁ କୁଡ଼ିଛୁ, ଆରୁ ଉକରେ ଉକରେ ସେ ପାନକେ ବ୍ୟବହାର କରୁଛୁ। ନଲ୍ ନାଇଁ, କିଛି ନାଇଁ। ସରପଞ୍ଚ ହେଲେ ନଲ୍ ଆସ୍ବା, ଘର ଆସ୍ବା ବୋଇଲେ ଘର ଦୁଆର ନାଇଁ। ଆମର ପରିବାର ଖୁବ୍ ବୁଲବୁଲା। ଘର ନାଇଁ ଯେ କେନ୍ତା କରି ରହୁଛ? ଗୋଟେ ଠାଣେ ବି ଅଛୁ ନେ ମାଇଁ ପିଲା ରାଣୀ ମାଇଁ ଜି, ଆମକେ ଏକଲା ଘରେ ନେ ଅଛୁ, ଖୁବ୍ ଅସୁବିଧା। ଲୋକ ଡାକିଲେ ବି ନେଇ ଆସେ, କାହିଁ ପଇସା ଦେବା ଯେ କରିଦି ଯିମୁ ବୋଲୁଛି। ଧନଞ୍ଜୟ ମାଝି, ଏ ତମେ ଏ ଭିତରେ କେନ୍ତା କରି ରହୁଛ? ଏନ୍ତା ବୋଲେ ଏଇଟା ତ ଆମର ଦାଦି ବଡ଼ ଦିନ ବି କାଇଁ ପୂର୍ବ ପୁରୁଷାନୁ ଏନ୍ତା ହେଇ ଅଛେ। ପାଣିର ସୁବିଧା ନାଇଁ, ରାସ୍ତାଘାଟ ବି ଆପଣମାନେ ଆସିଛନ୍ ଦେଖି ପାରୁଥିବେ। ସରପଞ୍ଚ ମେମ୍ବରକେ ବି ତ କହି ଦେଖୁଛୁଁ,
ହେଲେ ଆସବା ଆସବା ବୋଲି କିଏ ତ କରବାର ନାଇଁ କି କିଛି ନାଇଁ, କିଏ ବି ଶୁଣବାର ନାଇଁ ଆମର ହେଟା। ଆର ନିଜେ ସେ ଚୁଆଁର ପାନ ଖୋଉଛୁଁ ଗାଧୋଉଛୁଁ ସବୁ କିଛି ନିଜେ କରବାକେ ପଡ଼ୁଛି। ନଳକୂଆଁ ଗୋଟେ ରାସ୍ତାଘାଟ ହେଲେ ଟିକେ ଆମକେ ସୁବିଧା ହେତା। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।